प्रेजेंट करे नाही मोर जे फॉलोअर्स अछंती मते देखंती जे जिंसडा कोन सब समस्त कर जिंस समान न थाए जे जिंसडा कोन निसार जिंसडा कोन समझ देखंतु तू समझा हां नहीं तू समझा नहीं माने लोको ताको देखि कि निजो को माने संभाली पारुथिबे कि नहीं सेटा आपण भाबछन ମୁଁ ତ ଯେତିକି ଜାଣିଛି ଯେତିକି କମେଣ୍ଟସ୍ ଆସେ ମତେ କି ବାଥରୁମ ଯାଏ କୋଉଠିକି ଯାଏ କି କୋଉଠି କାହା गर्लफ्रेंड को ନେଇକି ଯାଏ ସେଇଟା ତ ମୁଁ ଜାଣିନି बाळोना निशा को टाटू बहुत पसंद होते ବହୁତ ମୋର ସବୁଆଡେ ଟैटू ଆଗରେ ପଛରେ କରରେ ସବୁଆଡେ ଟैटू ସେଇ टाटू तो पसंद ଦେଖନ୍ତୁ ଗୋଟେ ଜିନିଷ ହଉଛି କି ଯଦି ମୁଁ ଏଇ ଜାଗାରେ ଟେଟୁଟା କରିଛି ତ ଲୋକମାନେ ସମସ୍ତେ ପସନ୍ଦ କରିବେ କାହିଁକି ପସନ୍ଦ କରିବେ ସେଇଟା ତ ଗୋଟେ ପରର ପାର୍ଟ ଅଛି ସେଇଟା ମୁଁ ପରେ କହିବି ଯେତେବେଳେ ମୁଁ ମ୍ୟାରେଜ କରିବି କଣ କରିବି କି ଏକ୍ସେଟ୍ରା ମୁଁ ଯେତେବେଳେ ଡ୍ରେସ୍ ପିନ୍ଧି ମାର୍କେଟକୁ ବାହାରି ଯିବି ଆଉ ବେସିକାଲି ମୁଁ ଏଇ ସ୍ଲିଭଲେସ୍ ଡ୍ରେସ୍ ପିନ୍ଧି ବୋଲିକି ତ ମୁଁ ଟେଟୁଟା ବନେଇଛି ଗୋଟେ ଲୋକ ଦେଖିଲେ ସିଏ ତାର ଆଟ୍ରାକ୍ଟିଭ ହେଇକି ତାର କଣ ହଉ କଣ ନ ହଉ ତାର ଉଠି ଯାଉ ମତେ କିଛି ପ୍ରୋବ୍ଲେମ ନାହିଁ अच्छा अच्छा वर्तमान आगो को कोन लक्ष्य रखिछन्ते सेटा विषय के कहबे ମୁଁ ଆଗକୁ ଏବେ ବି ଯେମିତି ଅଛି ଆଗକୁ ବି ସେମିତି ରହିବି କିନ୍ତୁ ବହୁତ ବଡ଼ ଆକ୍ଟର ବି ହେବି